नमस्कार कुसुम टीवी खबर आज कार्यक्रम को आपण मान स्वागत महिला और शिशु मान सुरक्षा विफल राज्य सरकार न्याय बीजेपी पक्ष सप्ताहव्यापी दीपदान कार्यक्रम भद्रक जिला पारामेडिकल कर्मचारी धारणा ट्रैक्टर हाइड्रोलिक चापर ड्राइवर मृत क्षतिपूरण दावी कले परिवार लोके भद्रक जिला फ्लावर मिल श्रमिक को छटे प्रतिवाद रे धारणा भद्रक जिला कांग्रेस पक्ष जिलापा कार्यालय ठार गणहत्या श्रद्धांजलि दिवस पालन आगरपड़ा संचार कला विकास केन्द्र शुभ उद्घाटन वर्तमान जीवा संपूर्ण खबर को नुआ वर्ष रे प्रथम दिन रे भद्रक गस्तरे आसी बीजेपी जिला कार्यालय रे आयोजित एक सांबादिक सम्मेलन रे जोग देथिले बीजेपी राज्य सभापति समीर महांती राज्य रे महिला और शिशु मानक सुरक्षा रे राज्य सरकार संपूर्ण विफल होईची राज्य रे प्रतिदिन नारी निर्यातना शिशु निखोज घटना वृद्धि पाउथिबा बेले राज्य सरकार कुंभकर्ण निद्रा रे सोईची माँ को सम्मान कथा कहुथिबा राज्य सरकार नारी को सम्मान देबारे विफल होईची शिशु मानक सुरक्षा पई गत विधानसभा निर्वाचन पूर्वरु सारा राज्य रे बुलीथिला परिरथ तेबे वास्तव रे राज्य रे कुनी कुनी परिमाने एबे असुरक्षित महिला मानक सुरक्षा पई समस्त पुलिस थाना मानक रे स्वतंत्र महिला डेस्क थिबा बेले वर्तमान राज्य सरकार पूर्णी थरे महिला वंग गठन घोषणा राज्य सरकार को नुआ भेळी कि बोली कहिसेंती राज्य सभापति समीर महांती एथिसह परिघटना रे सीबीआई तदंत दाबी सह मंत्री अरुण साहू को बहिष्कार दाबी करथिला बीजेपी राज्य रे परिघटना महिला निर्यातना और शिशु निखोज घटना रे न्याय दाबी करी आसंता जानुआरी 5 तारीख रु 12 तारीख पर्यंत राज्य रे समस्त ग्राम रे मंदिर रे बीजेपी पक्ष रु दीपदान करा जीव बोली आज सांबादिक सम्मेलन रे कहिसेंती सभापति समीर महांती राज्य रे नारी निर्यातना एवं पिला चोरी ओडिशावासी को विचलित करछि मुख्यमंत्री गत दुई दिन तले पुलिस सम्मेलन रे वुमेन विंग प्रतिष्ठा करिवार जे कथा कहिले या स्पष्ट होबा दरकार महिला थाना अछि महिला हेल्प डेस्क मध्ये अछि ये पुणी को भलिया भेळी कि राज्यवासी को देखौछन् तेणु ये नुआ वर्ष रे नारी निर्यातना पिला चोरी बंद हो प्रभु जगन्नाथ लिंगराज भद्रकाली ये समस्ते राज्यवासी को कृपा प्रदान करंतु आशीष दियंतु राज्य सरकार को सद्बुद्धि दियंतु परिभली एक कोमलमली शिशु को न्याय मिलु ता माँ बापा को भद्रक सूरज खान को रिपोर्ट कुसुम टीवी कोरोना समय रे राज्य सरकार कोविड 19 पारामेडिकल कर्मचारी को कोरोना योद्धा भाबे नियोजित करथिले हेले सरकारी नियम अनुसार एही कर्मचारी मानको एबे करा जायछि छटै जहां को विरोध करबा सह सेमानको चाकरी समय सीमा बढाइबा दाबी करी पारामेडिकल कर्मचारी माने भद्रक जिल्लापालको कार्यालय सम्मुख रे दैछन्ती धारणा आज नूतन वर्षर प्रथम दिन रे समस्त खुशी मनाउथिबा बेले एमाने जिल्लापालको कार्यालय आगरे विक्षोभ करथिले तबे सरकार सेमानको कथा न सुनिले आगामी दिन रे आंदोलन रॉयल पीएमजी रे तीव्र रु तीव्रतर हेबो बोली चेतावनी दैछि संघ ज्योत्सना रानी दास पारामेडिकल संघ रे एनएम आमको एप्रिल रु डिसेंबर पर्यंत आमे कोविड रे जॉइन करथिलु आमर 9 मंथ हे गला आमको वैकेंसी अंडर रे आमको पोस्टिंग दिया जायथिला किंतु गवर्नमेंट आमको डिसेंबर 31 रे आमको डिसएंगेज करैछन्दी तो वैकेंसी अछि डिस्ट्रिक्ट रे ऑल ओडिसा रे वैकेंसी अछि वैकेंसी अंडर आम पोस्टिंग जेहेतु पाइथिलु आमे गवर्नमेंट को एतिके रिक्वेस्ट करचू आमे से वैकेंसी अंडर रे आमको हॉस्पिटल रे पीएससी सीएससी मानकर वैकेंसी अछि सेई मानकर आमको पोस्टिंग दिया जाउ आमे प्राइवेट सेक्टर रे काम करथुलु प्राइवेट सेक्टर ऑलरेडी छाडी सारिचू आमे निजो जीवन को पानी छोडे कि आमे कोविड रे काम करथिलु कोविड तो ऑलरेडी अछि किंतु आमको सरकार जेहेतु डिसएंगेज करै दिछनि आमे कोठी आ जॉब भी कर परिबुनु तेणु करि आमे वैकेंसी अछि आमको वैकेंसी रे पोस्टिंग दिया जाउ आ जदी वैकेंसी अंडर आमको पोस्टिंग न दिया गला आमे एमते राजा रास्ता रे बसिलु आमे सरकार को ठारु आमे न्याय पाइबु तापर आमे सरकार को छाडिबु नॉन लॉयर पेमजी रे आमे निया जानिबु अश्विनी पाड़ी जिला सभापति ऑल ओडिशा कोविड 19 पारामेडिकल कर्मचारी संघ आज्ञा आज नुहे दीर्घ 10 दिन धरी आम धारणा दे आसु आमको 31 तारीख दिन छटेर अर्डर दे सरकार
ଏବଂ ଆମେ ମଧ୍ୟ ଉଚ୍ଚ ନ୍ୟାୟାଳୟକୁ ଯାଇଛୁ, ଉଚ୍ଚ ନ୍ୟାୟାଳୟରେ ପିଟିସନ ଦେଇଛୁ, ତାର ଗୋଟେ ହିୟରିଂ ହେଇଥିଲା। ସରକାର ସେ ଆମ କଥାକୁ ସ୍ୱଳ୍ପ ମାନିଛନ୍ତି ଏବଂ 25% ନିଯୁକ୍ତି ଦେଇଛନ୍ତି, ତାକୁ ବି ଆମେ ବିରୋଧ କରୁଛୁ। ଆଉ କୋଭିଡ୍ ଯୋଦ୍ଧାମାନେ ଯୁଦ୍ଧ କରିକି ଯେଉଁଟାକି ସରକାରଙ୍କୁ ରାଜ୍ୟ ସରକାରଙ୍କୁ ଏକ ନମ୍ବର କରାଇଥିଲେ, ଆଜି ସେମାନଙ୍କୁ ତୁମେ ଛଟେଇ ଦେଇକି ରାଜରାସ୍ତାକୁ ନେଇ ଆସୁଛ। ଆମ ପୁରୁଣା ଜୀବିକା ଆମେ ହରେଇ ବସୁଛୁ, ଆମକୁ ଆମେ ଜୀବନ ଦେଇଛୁ, ଆପଣମାନେ ଆମକୁ ଜୀବିକା ଦେବାକୁ ବାଧ୍ୟ। ଆମେ ଆମ ହକ୍ ଛଡ଼େଇକି ବସିବୁ ଏବଂ 4 ତାରିଖ ଠାରୁ ଲୋୟର ପିଏମ୍ ଯେଠାରେ ବିଶାଳ ଗଣଧାରଣା ଦେବୁ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ମାଝିଗୁଡ଼ାରୁ ଟେମରା ରାସ୍ତା କାମରେ ନିୟୋଜିତ ଥିବା ଏକ OD08F3421 ନମ୍ବର ଥିବା ଟ୍ରାକ୍ଟର ହାଇଡ୍ରୋଲିକ୍ ଡାଲାରେ ଚାପି ହୋଇ ଟ୍ରାକ୍ଟର ଡ୍ରାଇଭର ଡିସେମ୍ବର ପୁଞ୍ଜି ନାମକ ଜଣେ ଯୁବକର ଶୋଚନୀୟ ମୃତ୍ୟୁ ହୋଇଛି। ଟ୍ରାକ୍ଟରଟି କୋକସରା ଗ୍ରାମର ବୋଲି ସୂଚନା ମିଳିଛି। ଖବର ପାଇ କୋକସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ସହରାଞ୍ଚଳ ଡାହାଣୀଗଡ଼ିଆ ସ୍ଥିତ ବାବା ଫ୍ଲାୱାର ମିଲ୍ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ରାତି ଅଧିଆ 20ରୁ ଅଧିକ ଶ୍ରମିକଙ୍କୁ ଛଟେଇ କରି ଗେଟ୍ରେ ତାଲା ପକାଇଦେଲା ଫ୍ଲାୱାର ମିଲ୍ ମାଲିକ। ସୂଚନା ଅନୁଯାୟୀ 2019 ଶ୍ରମିକମାନେ କିଛି ନ୍ୟାର୍ଯ୍ୟ ଦାବି ମାଲିକଙ୍କୁ ଜଣାଇଥିଲେ। ଏହି ଦାବି ପରେ ମାଲିକ ପୂର୍ବରୁ ସାଧାରଣତଃ ଶ୍ରମିକମାନଙ୍କୁ ଛଟେଇ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପ୍ରଶାସନ ଓ ୟୁନିୟନର ମିଳିତ ଉଦ୍ୟମରେ ସେମାନଙ୍କୁ ପୁନଃ କାର୍ଯ୍ୟରେ ନିୟୋଜିତ କରାଯିବା ସହ ଚଳିତ ବର୍ଷ January 5 ଦାବିକୁ ତଦନ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଆଜି ହଠାତ୍ ସେମାନେ ଛଟେଇ ହୋଇଥିବା ଜାଣି ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 15ତମ ଗଣହତ୍ୟା ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ଏହି ଗଣହତ୍ୟା ମାମଲାରେ 16 ଜଣ ନିରୀହ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଆଦିବାସୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ତାଙ୍କ ପରିବାରର ସୁଖ ସମୃଦ୍ଧି କାମନା କରିଛି ଜିଲ୍ଲା କଂଗ୍ରେସ ଦଳ। ଏଥିନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦିନ 11 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ଓ ଜିଲ୍ଲା ସଭାପତି। ଦାସ ଜିଲ୍ଲା କଂଗ୍ରେସ ସଭାପତି ଭଦ୍ରକ, ଆଜି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଦୀର୍ଘ 15 ବର୍ଷ ପୂର୍ବେ ଆମ ପଡ଼ୋଶୀ ଜିଲ୍ଲା ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଆଦିବାସୀମାନେ ତାଙ୍କ ନିଜର ହକ୍ର ଲଢ଼େଇ ଲଢ଼ୁଥିଲା ବେଳେ ବିଜେପି ବିଜେଡ଼ି ମିଳିତ ଭାଗୁଆଳି ସରକାର ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଗୁଳି କରି ନିର୍ମମ ଭାବରେ ହତ୍ୟା କରିଥିଲେ, ତାହାକୁ ଆଜି ତାରିଖ ପୁରୁଛି 15 ବର୍ଷ। କଂଗ୍ରେସ ଦଳ ନିଷ୍ପତ୍ତି କ୍ରମେ ଆଜି ସାରା ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ଆଦିବାସୀ ଶ୍ରଦ୍ଧାଞ୍ଜଳି ଦିବସ ନାମରେ ପାଳନ କରୁଛି। ପାଳନ କରିବାର ଅର୍ଥ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରାଯାଉଛି, ତାଙ୍କ ପରିବାରର ସୁଖ ସମୃଦ୍ଧି କାମନା କରୁଛି କଂଗ୍ରେସ ଦଳ, ଯାହା ପାଇଁ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଐତିହାସିକ ଆଗରପଡ଼ା ମାଟିରେ ସଞ୍ଚାର କଳା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ସ୍ଥାନୀୟ 11 ଷ୍ଟାର୍ କ୍ଲବ୍ ପରିସରରେ ଖୋଲାଯାଇଥିବା କେନ୍ଦ୍ରକୁ ଭଦ୍ରକ ବାଲେଶ୍ୱର କେନ୍ଦ୍ରୀୟ କୋଅପରେଟିଭ ବ୍ୟାଙ୍କ ସଭାପତି ରଘୁନାଥ ଲେଙ୍କା ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାକୁ ସଞ୍ଚାର ସଭାପତି ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିଲେ। ଏଥିରେ କୁସୁମ ଟିଭିର ନିର୍ଦ୍ଦେଶକ ଦୀପକ କୁମାର ତ୍ରିପାଠୀ, ସିନେ ଅଭିନେତା ମହାପ୍ରସାଦ କର, କୁସୁମ ଟିଭିର ଅଧ୍ୟକ୍ଷା କୁସୁମ ମଞ୍ଜରୀ ଦାସ ଯୋଗଦେଇ କହିଲେ, ଉତ୍କଳର କଳା ସଂସ୍କୃତି ମହାନ, ଯେଉଁଥିପାଇଁ ଉତ୍କଳର ସ୍ଥାନ ସ୍ୱତନ୍ତ୍ର ଅଟେ। ଏହି ଐତିହାସିକ କଳା ସଂସ୍କୃତିର ମାଟିରେ କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୃଥ୍ୱୀରାଜ ଦାସ, ଶ୍ୟାମସୁନ୍ଦର ଗୁପ୍ତା, ଇଞ୍ଜିନିୟର ମଧୁସୂଦନ ସାହୁ, ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ଧଳ, କଣ୍ଠଶିଳ୍ପୀ ସୁମତୀ ପଣ୍ଡା, ଚିତ୍ରଶିଳ୍ପୀ ଗୁରୁ ଜୟନ୍ତ ଦାସ, ମମତା ମହାନ୍ତି, ସମାଜସେବୀ ରଥ ବେହେରା, ଅନ୍ନପୂର୍ଣ୍ଣା ଦାସ ପ୍ରମୁଖ ମତବ୍ୟକ୍ତ ରଖିଥିଲେ। ପ୍ରାରମ୍ଭରେ ସାମ୍ବାଦିକ ପ୍ରଦ୍ୟୁମ୍ନ ପୁହାଣ, ଅତିଥି ପରିଚୟ ଓ ସଞ୍ଚାର ସମ୍ପାଦକ ଶୁଭେନ୍ଦୁ ଲେଙ୍କା ଆଭିମୁଖ୍ୟ ରଖିଥିଲେ। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ଗୋଟେ ସ୍ୱପ୍ନ ଥିଲା ସଞ୍ଚାର କଲଚରାଲ ଆସୋସିଏସନ ଆମର ଯେଉଁ ଶାଖା ବିଭିନ୍ନ ଜାଗାରେ ଅଛି, କଳାର ମାଟି ଆଗରପଡ଼ାରେ ଆମକୁ ଗୋଟେ ଶାଖା ଖୋଲିବା ପାଇଁ ଆମର ଗୋଟେ ସ୍ୱପ୍ନ ଥିଲା। ଆଜି ନୂତନ ବର୍ଷ 2020କୁ ବିଦାୟ ଦେଇ ଆମେ 2021ରେ ପାଦ ଦେଇଛନ୍ତି। ସମସ୍ତେ ମହାମାରୀର ବର୍ଷକୁ ବିଦାୟ ଦେବା ଆଉ ସଞ୍ଚାର କଲଚରାଲ ଆସୋସିଏସନ କିଛି ନୂଆ କଳାକାର ସୃଷ୍ଟି କରିବା, କଳା ମାଧ୍ୟମରେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ଆମର ଲକ୍ଷ୍ୟ। ଆଉ ଆଜି ତାର ଉଦ୍ଘାଟନ ଉତ୍ସବ ଥିଲା, ବହୁ ବରଣ୍ୟ ଅତିଥିମାନେ ଆମକୁ ସହଯୋଗ କରିଥିଲେ, ଯୋଗଦାନ ଦେଇଥିଲେ, ସେଥିପ୍ରତି ଆମେ ସମସ୍ତେ ଆଗରପଡ଼ା ବାସୀଙ୍କୁ ସଞ୍ଚାର ପରିବାର ତରଫରୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବୁ ଏବଂ ତା ମାଧ୍ୟମରେ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଦେବୁ। କେମିତି ସଞ୍ଚାରର ଉତ୍ତରୋତ୍ତର କାମନା ହେବ, ସମସ୍ତେ ଆମକୁ ଆଶୀର୍ବାଦ କରିବେ ଭଲ ପାଇବାରେ। ଆପଣ ପରିଚୟ
ମମତା ମହାନ୍ତି ଘରପତ୍ର ମୁଁ ସଞ୍ଚାର କଲଚର ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ ଅଛି। ଯେହେତୁ ଆଗରପଡ଼ା କଳାର ମାଟି, ସାଂସ୍କୃତିକ ମାଟି, ଐତିହାସିକ ମାଟି, ଖଡ଼କୃଷ୍ଣ ମହତାବଙ୍କର ଜନ୍ମ ମାଟି, ଆଜି ପର୍ଯ୍ୟନ୍ତ କାହିଁକି କଳାର କେନ୍ଦ୍ର ଖୋଲା ହୋଇନଥିଲା। ଏହି ସଞ୍ଚାର ପରିବାର ତରଫରୁ ମୁଁ ମେମ୍ବର ହିସାବରେ ବହୁତ ଆଗରୁ ଚିନ୍ତା କରିଥିଲି ଏଇଠି ଗୋଟେ କଳାର କେନ୍ଦ୍ର ଖୋଲିବା ପାଇଁ, ନାଚ ଗୀତ ବା ଚିତ୍ର ଭଦ୍ରକ ଜିଲ୍ଲାରେ ସବୁଆଡ଼େ ଖୋଲା ହୋଇଛି, କିନ୍ତୁ ଏଇ ଯେଉଁ ହରେକୃଷ୍ଣ ମାଟିରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଖୋଲା ହେଲା ସେଥିରେ ବହୁତ ନିଆରା ଅଛି। ପିଲାମାନେ ବହୁତ ଏଠି କଳାକାର ଅଛନ୍ତି, ତାଙ୍କର କଳାଟାକୁ ପରିପ୍ରକାଶ କରିବା ପାଇଁ ସୁଯୋଗ ପାଉନି, ପ୍ଲାଟଫର୍ମ ନାହିଁ। ତେଣୁକରି ଆଜି ଏହି ନୂଆବର୍ଷ 2021 ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଯେଉଁ ପିଲାମାନେ ଆସି ଯୋଗ ଦେଇଛନ୍ତି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ କି ତାଙ୍କର କଳାଟା ସବୁଦିନ ପାଇଁ ପରିପ୍ରକାଶ ରହୁ। ମୁଁ ବି ଚିତ୍ରର ଶିଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଏଇଥିପାଇଁ ଏହି କଳା କେନ୍ଦ୍ରକୁ ମୁଁ ପସନ୍ଦ କରିକି ମୁଁ ଏଥିରେ ଯୋଗଦାନ କରୁଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।